ପିଲାମାନେ ଦୀର୍ଘ 5 ମାସ ଛୁଟି ଫଳରେ ସରକାର ପିଲାମାନଙ୍କୁ ଶିକ୍ଷାଦାନ ନିମନ୍ତେ ଏକ ଅଭିନବ ପ୍ରୟାସ ଜାରି ରଖିଛି। ତା ହେଉଛି ଚକୋଲେଟ୍ ଆପ୍। ଚକୋଲେଟ୍ ଆପ୍ ମାଧ୍ୟମରେ ନିଜକୁ ନିଜେ କିପରି ପ୍ରସ୍ତୁତ ହୋଇ ଶିକ୍ଷାଦାନ କରିବେ ତାହା ହେଉଛି ଚକୋଲେଟ୍ ଆପ୍। ଦେଶରେ ବା ରାଜ୍ୟରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଶିକ୍ଷାଦାନ ଦିନକୁ ଦିନ ବାଧା ପାଉଛି। ତେଣୁ ପିଲାମାନେ ଆଜି ଆମେ ଚକୋଲେଟ୍ ଆପ୍ ମାଧ୍ୟମରେ ସପ୍ତମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ ଋକାରାନ୍ତ ପୁଲ୍ଲିଙ୍ଗ ବିଷୟରେ ପଢ଼ିବା। ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କାହାକୁ କହିବା? ଯେଉଁ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକ ଶେଷରେ ଋକାର ଥାଏ ତାହାକୁ ଋକାରାନ୍ତ ପୁଲ୍ଲିଙ୍ଗ କୁହାଯାଏ। ପିତୃ ପିତୃ ଶବ୍ଦଟି ପିତୃରୁ ପିତା ଆସିଅଛି। ପିତା ଶବ୍ଦ ପୁଲ୍ଲିଙ୍ଗ ହୋଇଥିବାରୁ ଏହା ପିତୃ ଶବ୍ଦରୁ ଆସିଅଛି। ତେଣୁ ଆମେ ପ୍ରଥମେ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ ଋକାରାନ୍ତ ପୁଲ୍ଲିଙ୍ଗ ପଢ଼ିବା। ଏ ଭିଡ଼ିଓରେ ବହିଗୁଡ଼ିକର ଛବି ଦେଖାଉଛି। ତୁମେ ତାକୁ ଦେଖ ଏବଂ ଜାଣି ରଖ। ସଂସ୍କୃତ ବହିର ସପ୍ତମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ। ପିତା ମାନେ ବାପା, ଜାମାତା ମାନେ ଜ୍ୱାଇଁ, ଦାତା ମାନେ ଯିଏ ଦାନ କରେ, ବକ୍ତା ମାନେ ଯିଏ ଭାଷଣ ଦିଏ, ଭ୍ରାତା ମାନେ ଭାଇ, ସବିତା ମାନେ ସୂର୍ଯ୍ୟ, ଭୋକ୍ତା ଯିଏ ଖାଏ, ଶ୍ରୋତା ଯିଏ ଶୁଣେ, ହୋତା ଯିଏ ଯଜ୍ଞ କରେ, ବିଜେତା ଯିଏ ବିଜୟୀ ହୁଏ, ଦ୍ରଷ୍ଟା ଯିଏ ଦେଖେ, ବକ୍ତା ଯିଏ ବୁଣେ, ଅଭିନେତା ଯିଏ ଅଭିନୟ କରେ, ବିକ୍ରେତା ଯିଏ ବିକେ, କ୍ରେତା ଯିଏ କିଣେ। ବର୍ତ୍ତମାନ ଆମେ 4 ନମ୍ବର ପେଜ୍ ଖେଳେଇବା। এই 4 ନମ୍ବର ପେଜ୍ରେ ତୁମେମାନେ ଅଭ୍ୟାସ ଦେଖିପାରିବ। ଛବିକୁ ଦେଖ, ଅଭ୍ୟାସ ତୁମେ ପଢ଼ିଥିବା ପାଠରେ ସହିତ ତାକୁ ମିଳେଇବ। ତୁମେମାନେ ଯେମିତି ସାହିତ୍ୟ ଶ୍ରେଣୀରେ କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଯୋଗ କର, ଏଠାରେ ଚିତ୍ର ସହିତ ଲେଖାକୁ ଯୋଡ଼ିବ। ଚିତ୍ର ଆଗେ ପାଠ ପଢ଼ିବ, ଚିତ୍ର ଦେଖିବ, ତାପରେ ଗାର ଦ୍ୱାରା ସୂଚିତ କରିବ। 2 ନମ୍ବର ସେଇଭଳି ଚିତ୍ରକୁ ଦେଖିବ, ତଳେ କ'ଣ କହନ୍ତି ସଂସ୍କୃତରେ ତୁମେ ତାକୁ ଲେଖିବ। 3 ନମ୍ବର ଠିକ୍ ସେଇଭଳି ବ ଲେଖିକିରି ଶୂନ୍ୟ ସ୍ଥାନ ପୂରଣ କର। ବ ଲେଖିକି ତୁମକୁ ହାଇପେନ୍ ଛାଡ଼ି ଦେଇଛି, କ'ଣ ହେବ? ତୁମେ ଯାହା ପୂର୍ବ ପାଠରେ ପଢ଼ିଲ ତାକୁ ତୁମେ ବିଷୟରୁ ଖୋଜି ଏ ଶୂନ୍ୟ ସ୍ଥାନଟି ପୂରଣ କରିବ। 4 ନମ୍ବର ଠିକ୍ ସେଇଭଳି ଶବ୍ଦ ଗୁଡ଼ିକ ଏପାକ ସେପାକ କରି ଲେଖାଯାଇଛି। ତୁମେ ତାକୁ ସଜାଡ଼ି କରି ଲେଖିଲେ ଏକ ନୂତନ ଶବ୍ଦ ହେବ, ଯାହାର ଏକ ମାନେ ତୁମେ ଜାଣିପାରିବ। ଏବଂ 5 ନମ୍ବର ହେଉଛି ଓଡ଼ିଆରେ ଦିଆଯାଇଛି, ସେଗୁଡ଼ିକ ସଂସ୍କୃତରେ କ'ଣ କହନ୍ତି ତାହା ବି ତୁମେ ପୂର୍ବ ପାଠରେ ପଢ଼ିଲ। ତେଣୁ ଏହାର ପରବର୍ତ୍ତୀ ବିଷୟ ଆମେ ଦ୍ୱିତୀୟ ପାଠ ପଢ଼ିବା, ଇକାରାନ୍ତ ସ୍ତ୍ରୀଲିଙ୍ଗ। ତାହା ମଧ୍ୟ ତୁମେ ଭିଡ଼ିଓ ମାଧ୍ୟମରେ ଦେଖିପାରିବ। ଯାହା ହେଉ, ଧନ୍ୟବାଦ।